ମାଇଟଲୁ ମିଲ୍ଲା ପୁରାତନ କୀର୍ତ୍ତିରାଜି ହଜାର ହଜାର ବଛରର ପୁରୁଣା ଯୁଗର ପଥର ହେଇଛେ ଠାପ୍ ଦେଖ୍ବାକେ ଜମୁଛେ ଲୁକଙ୍କର ଭିଟ୍ ପଥର ମଧ୍ୟଯୁଗୀୟ ସଭ୍ୟତା ନାଗବଂଶୀ ରାଜୁଡ଼ା ସମୟରେ ହେଇଥିବାର ଅନୁମାନ କରାଯାଉଛେ। ମାଟି ତଲୁ ମିଲ୍ଲା ପୁରାତନ କୀର୍ତ୍ତିରାଜି ହଜାର ହଜାର ବଛର ପୁରୁଣା ଯୁଗର ପଥର। କଳାହାଣ୍ଡି ଜିଲ୍ଲା ଦାତପୁର ଗାଁରେ ଚାଲିଥିଲା ବନ୍ଦର ସଫା କାମ। ମାଇଟ୍ ଖୁଲୁ ଖୁଲୁ ହଠାତ୍ ମେସିନ୍ ଅଟକି ଗଲା। ତାର ଉତ୍ରୁ ସେଠାରୁ ପୁରାତନ କାଳର ମନ୍ଦିରର ଭଗ୍ନାଂଶ ମିଳିଛେ। ଇତାକେ ଦେଖ୍ବା ଲାଗି ସେନ ଲୁକଙ୍କର ଭିଡ଼ ଜମିଛେ। ପରେ ବିଡିଓ ତହସିଲଦାର ପୁଲିସ ପହଞ୍ଚି ଜାଗାକେ ସିଲ୍ କରିଛନ୍। ଏ ପଥର ମଧ୍ୟଯୁଗୀୟ ସଭ୍ୟତା ନାଗବଂଶୀ ରାଜୁଡ଼ା ସମୟର ହେଇଥିବାର ଅନୁମାନ କରାଯାଉଛେ। ଇଏ ହେଉଛି ଉଦୟପୁରରୁ ଆଜ୍ଞା ପାଣି ଆସିକରି ଏରା ଦାସପୁର ହଲକା ସାଗରରେ ପଡ଼ିକରି ଇବନେ ପଡ଼ିକରି ଯାଦଲଦେପୁର ଆଣ୍ଡ ଝିକ୍ବେକି ଏଇଟା ପାଣି ପ୍ରଚାର ଚାଲିଥାଏ। ଆର୍ ଇ ପଥର ଆମର ଜାଣିବାରେ ଆଜ୍ଞା ଇନେ ବହୁତ କିଛି ଥିଲା ସୁନା ବି ତାକେ ଲୋକ ସମସ୍ତେ ବି ଗାଧିଛନ୍ ଝୁନଝୁନ୍ ବି କରୁଥାଏ। ସେ ପଥର ରାତି ବି ନେଇଗଲେ ତ ବର୍ତ୍ତମାନ କି ପଥର ଭାରବଟା ମୁଇଁ ବି ନେଇ ଜିନିଥି ଆଜ୍ଞା ଇକ ନୂଆ କରି ଆମର ଏ ମାଟି କୁଡ଼ା ଲାଗିକି ଏ ପଥର ଫାରିଛି। ଏଇଟା ଯେଉଁ ପୋଖରୀ ଖୋଲା ହେଉଥିଲା ଆମର ଅମୃତ ସରୋବର ସ୍କିମ୍ରେ ହଠାତ୍ ସେଇଟା ବାହାରି ଯାଇଛି। ଯେତେବେଳେ ଆମେ ଖବର ପାଇଲୁ ଜିଲ୍ଲା ପ୍ରଶାସନ ଆସିକି ତଦାର କରୁଛୁ, ଖୁବ୍ ଶୀଘ୍ର ଆମର ଏସ୍ଆଇ ଟିମ୍କୁ ଆସିକି ଘରର ବିଶେଷଜ୍ଞମାନେ ଆସିକି ତାର ଦେଖିବେ କ'ଣ ସବୁ ଅଛି। ଏହା ଦେବିଲ କଳାହାଣ୍ଡିରେ ଅନେକ ଐତିହ୍ୟ କୀର୍ତ୍ତିରାଜି ଆଇଜଭିଲ ଲୁକାୟତ ହେଇ ରହିଛେ। ସିଆଡ଼େ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ସଞ୍ଜୟ କୁମାର ଶତପଥୀ କହିଛନ୍, ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ବିଭାଗ ଚାଞ୍ଜୁତାରୁ ଇ ପଥର କେନ୍ ସମୟ ସେଟା ଜଣା ପଡ଼ବା। ଏ ବର୍ଷ ଖୋଳା ହେଲା ବେଳକୁ ଯେତେବେଳେ ସେମାନେ ଖୋଳନ୍ତି ସେଠି ଜେସିବି ବନ୍ଦ ହେଇଗଲା ଗୋଟେ ଜାଗାରେ। କାହିଁକି ବନ୍ଦ ହେଲା କ'ଣ ହେଲା ଦେଖିଲା ବେଳକୁ ପଥରର ସନ୍ଧାନ ମିଳିଲା। ତାପରେ ସେମାନେ ଟିକିଏ ତା ଭିତରୁ ପଥର ବାହାର କଲାବେଳକୁ ଗୋଟେ ଶିଖର ବାହାରିଲା। ତେଣୁ ଗୋଟେ ବହୁତ ପୁରୁଣା ମନ୍ଦିର ସେଠି ଥିବାର ଅନୁମାନ କରାଯାଏ। ଯେଉଁ ପଥର ସବୁ ବାହାରିଛି ସେ ପଥର ସବୁ କଳାହାଣ୍ଡି ଅଞ୍ଚଳର ନୁହେଁ, ବାହାରୁ ଆସିଛି। ଏସ୍ଆଇଙ୍କୁ ଖବର ଦେଇଛୁ, ଓଡ଼ିଶାର ମୁଖ୍ୟ ଏବଂ ଭାରତର ମୁଖ୍ୟ ଯିଏ ତାଙ୍କୁ ମଧ୍ୟ ଖବର ଦେଇଛୁ। ତେଣୁ ଆମେ ଆଗକୁ ବହୁତ ପୁରାତନ ତଥ୍ୟର ସନ୍ଧାନ ପାଇବା। ଖାଲି ଗୋଟେ ନୁହେଁ, ସେ କଳାହାଣ୍ଡି ମାଟି ତଲେ ଲୁକି ରହିଛେ ଏନ୍ତା ଆର୍ କେତନି କେତେ ଐତିହ୍ୟ। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।